ମ୍ୟାଜିକ୍ ବସ୍ର ଗୁମୁରାଠାରେ ଜୀବିକା ମେଳା। ନମସ୍କାର, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ ଏକ ଦଶନ୍ଧି ଧରି ଝୁମ୍ପୁରା ବ୍ଲକରେ କାର୍ଯ୍ୟ କରି ଆସୁଥିବା ଜାତୀୟସ୍ତରୀୟ ଅନୁଷ୍ଠାନ ମ୍ୟାଜିକ୍ ବସ୍ କେନ୍ଦୁଝର ଆନୁକୂଲ୍ୟରେ ଝୁମ୍ପୁରା ବ୍ଲକ ଗୁମୁରାଠାରେ ପଞ୍ଚାୟତସ୍ତରୀୟ ଜୀବିକା ମେଳା ଅନୁଷ୍ଠିତ ହୋଇଯାଇଛି। ମ୍ୟାଜିକ୍ ବସ୍ ପ୍ରୋଗ୍ରାମ ମ୍ୟାନେଜର ଅଭୟ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗୁମୁରା ପଞ୍ଚାୟତର ବିଭିନ୍ନ ରାଜସ୍ୱ ଗ୍ରାମରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପ୍ରତିନିଧିମାନେ ସେଠାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ମେଳା ପରିସରରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପ୍ରସ୍ତୁତ ସାମଗ୍ରୀକୁ 15ଟି ଷ୍ଟଲ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥାର ପ୍ରକଳ୍ପ ଅଧିକାରିଣୀ ଜୟଶ୍ରୀ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ସମାଜସେବୀ ଶ୍ରୀ ଭକ୍ତବତ୍ସଳ ମହାନ୍ତି ମୁଖ୍ୟ ବକ୍ତା ଓ ଅନ୍ୟାନ୍ୟ ଅତିଥିମାନେ ସମ୍ମିଳିତ ଭାବେ ମା ତାରିଣୀଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଜୟଶ୍ରୀ ମଲ୍ଲିକ କହିଲେ, ଜମ୍ପୁଆ ସବ୍ଡିଭିଜନରେ ଥିବା ସମସ୍ତ ଆଦିବାସୀମାନଙ୍କ ଜୀବନ ଜୀବିକା ସୁଦୃଢ଼ କରିବା ପାଇଁ କୃଷି ବିଭାଗ, ଉଦ୍ୟାନ ବିଭାଗ ସହିତ ମିଶି ପନିପରିବା ଚାଷ, ପଶୁପାଳନ, ଫଳ ଚାଷ, ଲଘୁ ବନଜାତ ଦ୍ରବ୍ୟର ବଜାର ବ୍ୟବସ୍ଥା ଆଦି କାର୍ଯ୍ୟ କରୁଅଛି। ମୁଖ୍ୟ ବକ୍ତା ବତ୍ସଳ ମହାନ୍ତି କହିଥିଲେ ଯେ ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଦକ୍ଷତା ବୃଦ୍ଧି, ଆର୍ଥିକ ପରିଚାଳନା, ଉଦ୍ୟୋଗୀକରଣ, ତାଲିମ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ନାବାର୍ଡ଼, ଉଦ୍ୟାନ ବିଭାଗ, ପ୍ରାଣୀ ବିଭାଗ, ମତ୍ସ୍ୟ ବିଭାଗ ସହଯୋଗରେ ମହିଳାମାନେ ସ୍ୱାବଲମ୍ବୀ ହେବାର ବ୍ୟବସ୍ଥା ରହିଛି। ମିଶନ ଶକ୍ତି ଝୁମ୍ପୁରା ବ୍ଲକ ଅଧିକାରିଣୀ ସୁଶ୍ରୀ ମଧୁସ୍ମିତା ଦାସ ମିଶନ ଶକ୍ତିର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଅନ୍ୟତମ ଅତିଥି ଭାବେ ଉଦ୍ୟାନ ବିଭାଗର ସହନିର୍ଦ୍ଦେଶକ ଦିଲୀପ କୁମାର ସାହୁ, ମୃତ୍ତିକା ସଂରକ୍ଷଣ ବିଭାଗର ସୁନ୍ଦରନାଥ ମହାନ୍ତ, ମିଲେଟ୍ ମିଶନର ବିପିନ ବିହାରୀ ଜେନା, ସ୍ୱସ୍ତିକ ଫାଉଣ୍ଡେସନର ସମ୍ପାଦକ ଶ୍ରୀ ମାନସ ରଞ୍ଜନ ପାତ୍ର, ଗୁମୁରା ସରପଞ୍ଚ ଶ୍ରୀ ତପନ ନାୟକ ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ପାଇଁ ଥିବା ସରକାରୀ ଯୋଜନାଗୁଡ଼ିକ ବିଷୟରେ ବୁଝାଇଥିଲେ। ଶେଷରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମ୍ୟାଜିକ୍ ବକ୍ସ ୟୁଥ୍ ସାଥୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ଗୁମୁରାର ଏମ୍ବିକେ ଶ୍ରୀମତୀ ବସୁମତୀ ମହାନ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମ୍ସ। Keunjhar Higher Secondary School, New Colony, CTG Foundation, a day-come residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keunjhar District Topper in Arts. Admission open for Plus 2 Arts Science Commerce and Plus 3 Arts Science Commerce with Honours. Also contact for North Odisha University Distance Course. Contact 94371-57802.